ଥାନାକୁ ଆଇଛି, ତୁ କଣ ନିକଟ ଅବସ୍ଥାରେ ଅଣ୍ଡର ପ୍ୟାଣ୍ଟ ରଉଡ଼ି ଝୁଲେଇ ଥାନା ଭିତରକୁ ବସି ଆଇଛୁ? ଆମ ସରକାରଙ୍କ କଥା ଆଲୋଚନା ଶୁଣି ଆମେ ବ୍ରହ୍ମସୂତ୍ର ଦେବସୀ ନାରଦ ଭାବିଲେ ନିଶ୍ଚୟ ଗୋଟେ ମଠକି ଆଶ୍ରମ ହେଇଥିବ, ସେଇଟା ଆମେ ଚାଲି ଆସିବୁ। ଅଛ ମଠକି ଆଶ୍ରମ ଭାବି ତୁ ସିନା ଚାଲି ଆଇଲୁ, ହେଲେ ତୁ କଣ ଜାଣିନୁ ଆଜିକାଲି ମଠକି ଆଶ୍ରମର ଅବସ୍ଥା କଣ? ନାରାୟଣ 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 ମୋଟରେ ସବୁ ଖବର ଜାଣିବା ପାଇଁ ମୋ ପ୍ରଭୁ ମୋତେ ସ୍ୱର୍ଗରୁ ମୋଟକୁ ପଠାଇଛନ୍ତି। କାରଣ ରୂପେ ମୋ ପ୍ରଭୁ ମୋଟରେ ପୂଜା ପାଇଲା ପରେ ରାଜାଇ ମନ୍ତ୍ର ରକ୍ଷା କରି ଆମ୍ଭେ ନାରଦ ସେତେବେଳେ ମୋଟକୁ ଆସିଥିଲୁ। ଆଗରୁ ଆମେ ଆଶୀର୍ବଛ ନାରଦ ନୁହଁ ଆମ୍ବେ ହାବିଲଦାର ନିତାଇ ଗୌରୁ ଭଞ୍ଜ ଏଇଠି ପିଟି ଦେବ ତ ଝାଞ୍ଜରେ ତୁ ଏ ଝିଅକୁ କିନ୍ନ କରିଥିବା ଅପରାଧରେ ମୁଁ ତତେ ଏଇଠି ଆରେଷ୍ଟ କରୁଛି ରେ ଡୁପ୍ଲିକେଟ୍ ନାରଦ। ନାରାୟଣ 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 ଆଇ ଏମ୍ ନଟ୍ ଡୁପ୍ଲିକେଟ୍ ନାରଦ ଅରିଜିନାଲ ନାରଦ। ଇଏ ଯଦି ଅରିଜିନାଲ ନାରଦ ତାହେଲେ ତା ହାତରେ ବିନା ଅଛି, ତା ଦେହରେ ନାରଦ କବଳି କପଡା ଅଛି, ତା ପାଦରେ କଠଉ ଅଛି, ପିନ୍ଧିଛି କଣ? ଏବେ ଠିକ ବୁଝିଗଲି, ଇଏ ବାପା ମୁଖ୍ୟମନ୍ତ୍ରୀ ପୁରା ନେକ୍ଲେଟ୍ ବୁଲିବେ ଠିକ ସେମିତି। ଓଲ୍ଡ ନାରଦ ଗେରୁଆ ବସ୍ତ୍ର ପରିଧାନ କରି ଚାରିଆଡ଼େ ଭ୍ରମଣ କରୁଥିଲା ବେଳେ ତୁ ଫ୍ରେଶ ନାରଦ ଅଣ୍ଡର ପ୍ୟାଣ୍ଟରେ କାମ ଚଳେଇ ଦେଉଛୁ। ବାବା ଇଏ ଖଣ୍ଡେ ତୁ ପାଇଲୁ କହୁଛୁ? ମଠକୁ ଆସିଲା ପରେ ମୋ ଦୁଃଖରେ ସ୍ନାନ କରି ଆସି ଦେଖିଲୁ ମୋ ଢେକି ବାହାନ ଅଙ୍ଗବସ୍ତ୍ର ସବୁ ଲୁଟ ହେଇଗଲା। କେତେ ଦିନ ନେକେଡ୍ ଅବସ୍ଥାରେ ବୁଲିଲା ପରେ ଏଇ ଖଣ୍ଡ ମିଳିଲା? ଜଷ୍ଟ ମୋତେ ସେଇଥିରେ ମିଳିଗଲା ବସ୍ତ୍ର ଖାଲି ଖାଲି ମୋ ଦୁଃଖରେ ଛିଡ଼ା ହେଇ ଦେଖିଲୁ ଦୂରରେ ନିଆଁ ଜଳୁଛି। କାଠ ପୋଡ଼ିବାରୁ ମୋ ଢେଙ୍କି ବାହାରେ ଅଙ୍ଗତ ସବୁ ପୋଡ଼ିଦେଲା। କୋଉଠି ଅବସ୍ଥାରେ ଦେଖି ଗୋଟେ ମୁଦା ଯୋଉ ଆଡ଼ାପେଟା ମୋତେ ପିନ୍ଧେଇ ଦେଲା, ସେଇଥିରେ ମୁଁ ସ୍ୱର୍ଗକୁ ଯାଇପାରିବ। ସ୍ୱର୍ଗକୁ ଯିବା ଦରକାର ନାହିଁ ରେ ନାରଦ, ତୁ ଅରିଜିନାଲ ନାରଦ ହ କି ଡୁପ୍ଲିକେଟ୍ ନାରଦ ହ ଆମ୍ଭେ ହାବିଲଦାର ନିତାଇ ଗୌରୁ ଭଞ୍ଜ ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା କରିଥାଉ। ଆନନ୍ଦ ଏକବାର ହରି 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 ବୋଲରେ ଜାଣିଛୁ ଗୋଟେ କାମ କର, ଏ ଝିଅ ସହିତ ସଂସାର କରି ତା ପାଖରେ ସବୁଦିନ ପାଇଁ ରହି ଯା। ଆଜିକାଲି ଜନଗଣନା ସର୍ଭେ ଅନୁସାରେ ଜଣାପଡିଛି ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ସଂଖ୍ୟା କମି କମି ଯାଉଛି। ଆଗାମୀ ଦିନରେ ବାହା ହବା ପାଇଁ ଆଉ ଝିଅ ମିଳିବେ ନାହିଁ, ତେଣୁ ସମସ୍ତେ ଏମିତି ଭଲ ପାଇ ବାହା ହୁଅନ୍ତୁ। ଆନନ୍ଦ ଏକବାର ହରି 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 ବୋଲରେ।